ଏ ଯେ ମୋର ଶରଣାର୍ଥୀ ତାକୁ ଛାଡ଼ି ତା ବଦଳରେ ଦେନ ମୋର ପ୍ରାଣ ଯଦି ଶକ୍ତି ଥିଲେ ମୋ ସହିତ କରତ ସଂଗ୍ରାମ। ଶକ୍ତି ଚାହୁଁ ନିର୍ଭଦ ମାନବ ସଂଗ୍ରାମ କରି ଉଠତେ ଯାହାକୁ ଇନ୍ଦ୍ରଚନ୍ଦ୍ର ବରୁଣ କୁବେର ରଣ କରନ୍ତି ନାହିଁ ଦୂରରୁ ଝମବାଦ ଥାନ୍ତି। ଆଉ ତୁ କରିବୁ ସଂଗ୍ରାମ ଆଉ ଏ ନିରକ୍ଷର ହିଡ଼ ବ୍ୟକ୍ତିକୁ ରଖିବୁ ଶରଣ କହିବାକୁ ଲଜ୍ଜା ମାରେ ଶୁଣିଲେ ହସ ଲାଗେ ତତେ। No
ଏଇକ୍ଷଣି ଛମକୁ ଡାକିଦେବି ତାପରେ ତାର ନିର୍ଲଜ ଭାଇ ମାନଙ୍କୁ ନେଇ ମୂଷିକ ପଡ଼ିଲା ପରି ଗୋଟି ଗୋଟି କରିବି ଆରେ ପରି ଖାଇବି